ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସମ୍ବଲପୁର ପକ୍ଷରୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଆଶାକର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଡାକ୍ତରଖାନା ପରିସରରେ ଥିବା ଆଞ୍ଚଳିକ ତାଲିମ ଗବେଷଣା କେନ୍ଦ୍ର ସଭାଗୃହରେ ଏହି ତାଲିମ କାର୍ଯ୍ୟକ୍ରମ କରାଯାଉଛି। କୌଶଳ ଯାହା ଜୀବନ ରକ୍ଷା କରେ ସେ ସମ୍ପର୍କରେ ଶିଶୁ ଓ ଛୋଟ ପିଲାଙ୍କୁ ଖୁଆଇବା, ପୁଷ୍ଟିହୀନତାର ନିରୂପଣ, ଟିକାକରଣ, ଜ୍ୱର, ତୀବ୍ର ଶ୍ୱାସନଳୀ ସଂକ୍ରମଣ ଆଦିର ପରିଚାଳନା ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ତାଲିମଦାତା ଡାକ୍ତର ବିଶ୍ୱଜିତ ପଣ୍ଡା, ମା ଓ ଶିଶୁର ସୁରକ୍ଷା ଏବଂ ଅନ୍ୟତମ ତାଲିମଦାତା ଡାକ୍ତର ରାଜାରାମ ଷଡ଼ଙ୍ଗୀ ଅସୁସ୍ଥ ଶିଶୁର ନିରୂପଣପୂର୍ବକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରେରଣ ଉପରେ ପ୍ରକାଶ କରିଥିଲେ। ଆଶା ସହ ପରିଚାଳିକା ରଶ୍ମିତା ପଣ୍ଡାଙ୍କ ପରିଚାଳନାରେ ସମ୍ବଲପୁର ମହାନଗର ନିଗମର ସମସ୍ତ ଆଶାକର୍ମୀ ଏହି ତାଲିମ ନେଉଛନ୍ତି। ମହାନଗର ନିଗମ ୱାର୍ଡ ନମ୍ବର 10ର ଆଶାକର୍ମୀ ରଶ୍ମିତା ପାତ୍ର, ୱାର୍ଡ ନମ୍ବର 3 ବୁର୍ଲାର ଆଶାକର୍ମୀ ପ୍ରତିମା ଗୌଡ଼ ଏବଂ ମହାନଗର ନିଗମ ସାହୁ କଲୋନୀ ଆଶାକର୍ମୀ ଯଜ୍ଞସିନୀ ସାହୁ ଟିକାକରଣ, ଦାଦନ, ଗରିବ ନିଷ୍ପେଷିତ ପରିବାର ଯେପରି ଟିକାକରଣରୁ ବାଦ ନ ପଡ଼ିବେ ସେ ସମ୍ପର୍କରେ ତାଲିମ ନେଉଥିବା ପ୍ରକାଶ କରିଥିଲେ। 12 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଆଶା ତାଲିମ ପ୍ରଶିକ୍ଷଣ ଶିବିର 15 ତାରିଖ ଦୀର୍ଘ 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଆଜି ଆମର 6-7 ମେଡ଼ୁଲର ରାଉଣ୍ଡ 2 ଏଇଟା ପ୍ରଶିକ୍ଷଣ ଚାଲିଛି, ଯାହା ଜୀବନ ବଞ୍ଚିବା ପାଇଁ, ଯାହା ଜୀବନ କୌଶଳ ଏବଂ ପିଲାର ଅସୁସ୍ଥ ନିରୂପଣ କରିବାଠାରୁ ପିଲାର ପୋଷଣ ପର୍ଯ୍ୟନ୍ତ ଏବଂ ମାଆର ପୋଷଣ ପର୍ଯ୍ୟନ୍ତ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ସଂକ୍ରମଣ ହେଉଛି ସେ ସଂକ୍ରମଣ କେମିତି ନିରୂପଣ କରାଯାଇପାରିବ ଏବଂ ଆମର ଯେଉଁ ପିଲାମାନଙ୍କର ଅସୁସ୍ଥତା ରହୁଛି, ଅସୁସ୍ଥତା ସମୟରେ ଆମେ କେମିତି ତାଙ୍କର ପୋଷଣ ଦେଇପାରିବା ଏବଂ ଆବଶ୍ୟକ ସ୍ଥଳେ ଆଶାମାନେ କେଉଁ ସବୁ କାର୍ଯ୍ୟକ୍ରମ ଘରକୁ ଘର ଯାଇ କେଉଁ କାର୍ଯ୍ୟକ୍ରମ କରିପାରିବେ ତା ଉପରେ ତାଲିମ ଉନ୍ନତି ହେବ। ଆଉ ଛୁଆକୁ କିପରି ସ୍ତନ୍ୟପାନ କେମିତି କରିବା ଆମେ, ଆଉ ଆମେ ଛୁଆ ଗର୍ଭବତୀ ମାଆ ଆଉ ଛୁଆର 2 ବର୍ଷ ହେଲା ତକ କିପରି 1000 ଦିନ ମାଆର ସୁସ୍ଥର ଉନ୍ନତି ପାଇଁ କିପରି ଆମେ ଦେଖିବା, ଆଉ କେମିତି ଆମେ ହାତ ଧୋଇକି ସଫା ସୁତରା ହେଇକି ରହିବା, ଛୁଆର ଟିକାକରଣ, ଆଉ ଆଇରନ୍ ଟାବଲେଟ୍ କେମିତି ଖାଇବା ଆମେ, ଆଉ ଶିଶୁକୁ ଡାଇରିଆ ହେଲେ ଆମେ କିପରି ତା'ର ଛୁଆକୁ ଦେବା, ଆଉ କେବଳ ମାଆ କ୍ଷୀର 6 ମାସ ତକ ଦେବା, 6 ମାସ ପରେ ଆମେ କିପରି ପରିପୂରକ ଖାଦ୍ୟ ଦେବା 2 ବର୍ଷ ତକ, ଆଉ କମ୍ ଓଜନର ଶିଶୁ ଜନ୍ମ ହେଲା ପରେ ଛୁଆର କ୍ଷୀର ନ ଖାଇପାରୁଥିଲେ କିପରି ଖାଇବା ତାହା ଆମକୁ ସାର୍ମାନେ ଶିଖେଇଲେ। ଆଉ ଅର୍ବାନ ଆଶାମାନଙ୍କୁ ନେଇକି ଟ୍ରେନିଂ ଦିଆଚାଲିଛି। ଏହି ଟ୍ରେନିଂରେ ସାଧାରଣତଃ ଭାବରେ ମା ଓ ଶିଶୁର ସୁରକ୍ଷା ଆଉ କେଉଁ କେଉଁ ପ୍ରକ୍ରିୟା ଅବଲମ୍ବନ କରି ମାଆର ଦୀର୍ଘାୟୁ ଏବଂ ଶିଶୁର ଦୀର୍ଘାୟୁ ହୋଇପାରିବେ ସେ ହିସାବରେ ଆମେ ଟ୍ରେନିଂ ଦେଉଛୁ ଏମାନଙ୍କୁ। ଆଉ ମଡ୍ୟୁଲ 6-7ର ରାଉଣ୍ଡ 2ର ଟ୍ରେନିଂ ଚାଲିଛି। ଏଇଟା କାଲି ନେଲୁ ଟ୍ରେନିଂ, ଆମେ ବହୁତ ବଢ଼ିଆ ଲାଗିଲା। ସାର୍ମାନେ ଆମକୁ ବୁଝେଇଲେ, ସିପିଏମ୍ ସାର୍ ଆସିଥିଲେ, ଆଶା କଣ୍ଡକ୍ଟର ମ୍ୟାଡ଼ମ୍ ବି ଆସିଥିଲେ ବୁଝେଇକି ଗଲେ। ଆଉ ଆଜି ଆମକୁ ଯେଉଁ ଶିକ୍ଷାଦାନ ମିଳିଲା ଟିକାକରଣ ବିଷୟରେ, ମାଆମାନଙ୍କୁ ଯାଇକରି ଆମ ପଡ଼ାର ଯେଉଁମାନେ ଦିନମଜୁରିଆ ଲୋକମାନେ ଦିନମଜୁରିଆ କରିବା କାରଣରୁ ତାଙ୍କ ଛୁଆମାନଙ୍କୁ ଟିକାକରଣରୁ ବଞ୍ଚିତ କରୁଛନ୍ତି, ଆସିପାରୁନାହାନ୍ତି, ତାଙ୍କୁ ଦିନକ ଆଗରୁ ଯାଇ ଆମେ ତାଙ୍କୁ ସତର୍କ କରୁଛୁ କି ଛୁଆର ଟିକାକରଣ କରେଇଲେ ଛୁଆର ଏଇ ସବୁ ଅସୁବିଧା ଦୂର ହେବ, ଛୁଆ ସୁସ୍ଥ ରହିବ ବୋଲି ତାଙ୍କୁ ସଚେତନ କରେଇକି ଟିକାକରଣ କେନ୍ଦ୍ରକୁ ନେଇକି ଆସିବା ପାଇଁ ତାଙ୍କୁ ବୁଝାଉଛୁ। ଟିକାକରଣ କରେଇ ଆସିଲା ପରେ ତାଙ୍କର ଯେଉଁ MCP କାର୍ଡ଼, ମମତା କାର୍ଡ଼ ଦିଆଯାଇଛି, ସେ କାର୍ଡ଼କୁ ନେଇକି ଆସିବେ ବୋଲି ତାଙ୍କୁ ବୁଝାଉଛୁ।